ଖାଦ୍ୟରେ ଛେପ ମିଶାଉଥିବା ଲୋକଙ୍କୁ ତ୍ରାହି ନାହିଁ। ଖାଦ୍ୟ ଅପମିଶ୍ରଣକୁ ନେଇ କଠୋର ହେଲେ ଯୋଗୀ ସରକାର। ଅଧ୍ୟାଦେଶ ଜରିଆରେ ଖୁବ୍ ଶୀଘ୍ର ଆସିପାରେ ନୂଆ ଆଇନ। ଉତ୍ତର ପ୍ରଦେଶରେ ଖାଦ୍ୟରେ ଛେପ ମିଶାଉଥିବା ଏବଂ ଫର୍ଜି ନାଁରେ ଖାଦ୍ୟ ବିକୁଥିବା ବ୍ୟକ୍ତିଙ୍କୁ ଆଉ ତ୍ରାହି ନାହିଁ। ଏଭଳି ଅଭିଯୋଗ ପ୍ରମାଣିତ ହେଲେ ହୋଇପାରେ ଜେଲ। ଖାଦ୍ୟରେ ହେଉଥିବା ଅପମିଶ୍ରଣକୁ ନେଇ ଏଭଳି କଠୋର ପଦକ୍ଷେପ ନେବାକୁ ଯାଉଛନ୍ତି ଯୋଗୀ ସରକାର। ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ଏକ୍ସରେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଲେଖିଛନ୍ତି ଯେ ଖାଦ୍ୟ ଏବଂ ପାନୀୟ ପଦାର୍ଥରେ ଅଖାଦ୍ୟ ଏବଂ ଅପମିଶ୍ରଣ କରିବା ଅସଭ୍ୟ ଏବଂ ଅମାନବୀୟ ଆଚରଣ। ଏଭଳି ବିଭର୍ଷ ଏବଂ ସ୍ୱାସ୍ଥ୍ୟ ଉପରେ ପ୍ରତିକୂଳ ପ୍ରଭାବ ପକାଉଥିବା କାର୍ଯ୍ୟ ଏବଂ ସାମାଜିକ ସୌହାର୍ଦ୍ଦ୍ୟରେ କ୍ଷତି ପହଞ୍ଚାଇବାକୁ କରାଯାଉଥିବା କୃଷିତ କାର୍ଯ୍ୟକୁ ସରକାର ବରଦାସ୍ତ କରିବେ ନାହିଁ। ଖାଦ୍ୟ ପଦାର୍ଥରେ ପବିତ୍ରତାକୁ ସୁନିଶ୍ଚିତ କରିବା ଏବଂ ସାର୍ବଜନୀନ ବ୍ୟବସ୍ଥା ସମ୍ପର୍କରେ ଉପଭୋକ୍ତାଙ୍କ ମଧ୍ୟରେ ବିଶ୍ୱାସ ବଜାୟ ରଖିବା ପାଇଁ ଉତ୍ତରପ୍ରଦେଶ ସରକାର ଖୁବ୍ ଶୀଘ୍ର କଠୋର ଆଇନ ଆଣିବାକୁ ଯାଉଛନ୍ତି। ରାଜ୍ୟର ସମସ୍ତ ନାଗରିକଙ୍କ ଆସ୍ଥା ଏବଂ ସ୍ୱାସ୍ଥ୍ୟର ସୁରକ୍ଷା ସରକାରଙ୍କ ଶୀର୍ଷ ପ୍ରାଥମିକତା ବୋଲି କହିଛନ୍ତି ଯୋଗୀ। ଉତ୍ତରପ୍ରଦେଶ ସରକାର ନୂଆ ଆଇନ ଆଣିବା ପୂର୍ବରୁ ଏହାକୁ ନେଇ ଚର୍ଚ୍ଚା ଜୋର ଧରିଛି। ୟୁପି ପ୍ରିଭେନ୍ସନ୍ ଅଫ୍ କଣ୍ଟାମିନେସନ୍ ଇନ୍ ଫୁଡ୍ ଅଧ୍ୟାଦେଶ 2024 ଆଣିବାକୁ ଯାଉଛନ୍ତି ଯୋଗୀ ସରକାର, ଯେଉଁଥିରେ କଠୋର ଦଣ୍ଡ ବ୍ୟବସ୍ଥା ରହିଛି, ଯେଉଁଥିରେ ଉପଭୋକ୍ତା ଖାଇବାକୁ ଯାଉଥିବା ଖାଦ୍ୟ ବିଷୟରେ ସମ୍ପୂର୍ଣ୍ଣ ଜାଣିବାର ଅଧିକାର ମିଳିବ। କେଉଁଠି ଖାଦ୍ୟ ତିଆରି ହେଉଛି ଏବଂ ଖାଦ୍ୟ କିଏ ତିଆରି କରୁଛନ୍ତି ତାହା ଜାଣିବା ଅଧିକାର ଗ୍ରାହକଙ୍କୁ ମିଳିବ। ନୂଆ ଅଧ୍ୟାଦେଶରେ ମନୁଷ୍ୟର କୌଣସି ବର୍ଜ୍ୟଦ୍ରବ୍ୟ କିମ୍ବା ଛେପ ଦ୍ୱାରା ଖାଦ୍ୟ ଅପମିଶ୍ରିତ ହୋଇଥିଲେ ସର୍ବାଧିକ 10 ବର୍ଷ ଦଣ୍ଡବିଧାନର ବ୍ୟବସ୍ଥା ରହିବ। ନିକଟରେ କିଛି ଦୋକାନୀ ଖାଦ୍ୟରେ ଛେପ ଏବଂ ଫ୍ରୁଟ୍ ଜୁସ୍ରେ ମୂତ୍ର ମିଶାଉଥିବା ଅଭିଯୋଗ ହୋଇଥିଲା। ଏଭଳି ସଙ୍ଗୀନ ଅଭିଯୋଗ ପରେ ଉତ୍ତରପ୍ରଦେଶ ସରକାର ଖାଦ୍ୟରେ ଅପମିଶ୍ରଣକୁ ନେଇ ଏଭଳି କଡ଼ା ଆଇନ ଆଣିବାକୁ ଯାଉଛନ୍ତି। ବର୍ତ୍ତମାନ ଖାଦ୍ୟ ଅପମିଶ୍ରଣରୁ ଯଦି କାହାର ମୃତ୍ୟୁ ହୁଏ ତେବେ 3 ବର୍ଷ ଲାଗି ଜେଲ୍ ଦଣ୍ଡର ବ୍ୟବସ୍ଥା ରହିଛି। ବର୍ତ୍ତମାନ ଖାଦ୍ୟ ଅପମିଶ୍ରଣକୁ ନେଇ ପୋଲିସ, ଖାଦ୍ୟ ଓ ଯୋଗାଣ ବିଭାଗ ଏବଂ ଡ୍ରଗ୍ସ ଡିପାର୍ଟମେଣ୍ଟ ଇତ୍ୟାଦିରେ ଅଭିଯୋଗ କରିହେଉଛି। ସେପ୍ଟେମ୍ବର 11 ସାହାରନପୁର ପୋଲିସ 2 ଜଣ ହୋଟେଲ କର୍ମଚାରୀଙ୍କୁ ରୋଟିରେ ଛେପ ପକାଉଥିବା ଅଭିଯୋଗରେ ଗିରଫ କରିଥିଲା। ସେପରି ସେପ୍ଟେମ୍ବର 14 ଘାଜିଆବାଦରେ ଏକ ଜୁସ୍ ଦୋକାନରେ ଜଣେ 15 ବର୍ଷର ବାଳକ ଜୁସ୍ରେ ମୂତ୍ର ମିଶ୍ରଣ କରୁଥିବା ଅଭିଯୋଗ ହୋଇଥିଲା। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।